ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ନିମାପଡ଼ାର ମୁଖ୍ୟ ଭାଗରେ ଅବସ୍ଥିତ ଥିବା ଏହି ପ୍ରତିମୂର୍ତ୍ତିଟି ହେଉଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିମାପଡ଼ାର ଗୌରବ ତଥା ଅଦ୍ୱିତୀୟ ଜନନାୟକ ଶ୍ରୀଯୁକ୍ତ ମୋହନ ଦାସଙ୍କର ପ୍ରତିମୂର୍ତ୍ତି। ଯେଉଁ ମୋହନ ଦାସ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତଥା ଚାଷୀ ମୂଲିଆ ଶ୍ରମିକମାନଙ୍କ ପାଇଁ ସେ ଅନେକ କିଛି ଉତ୍ସର୍ଗ କରିଯାଇଥିଲେ ନିଜ ଜୀବନର ମୁଖ୍ୟ ଭାଗ, ଯାହାଙ୍କ ତ୍ୟାଗ ବଳରେ, ଯାହାଙ୍କ ବଳିଦାନ ବଳରେ ଆଜି ସାରା ନିମାପଡ଼ା ସମ୍ପୂର୍ଣ୍ଣ ବିଶ୍ୱରେ ତଥା ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯାହା ଯୋଗୁଁ ନିମାପଡ଼ାରେ ମୋହନ ଦାସଙ୍କୁ ଅଦ୍ୱିତୀୟ ଭଗବାନ ଭାବରେ ପୂଜା କରାଯାଏ ଏବଂ ନିମାପଡ଼ାର ପ୍ରତ୍ୟେକଟି ଜନସାଧାରଣଙ୍କ ହୃଦୟରେ ମୋହନ ଦାସଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। କିନ୍ତୁ ଆଜିର ଏହି ପରିବର୍ତ୍ତିତ ସମୟରେ କ'ଣ ହୋଇଯାଇଛି ସେହି ମୋହନ ଦାସଙ୍କର ପ୍ରତିମୂର୍ତ୍ତିର ଅବସ୍ଥା। ଆଜି ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିଲା ବେଳେ କାହିଁକି ମୋହନ ଦାସଙ୍କ ପ୍ରତିମୂର୍ତ୍ତି ଏଭଳି ଅପରିଷ୍କାର କରାଯାଉଛି? କ'ଣ ପାଇଁକି ମୋହନ ଦାସଙ୍କ ପ୍ରତିମୂର୍ତ୍ତିକୁ ନିଜର ଦଳୀୟ ବାନା, ନିଜର ଦଳୀୟ ପତାକା ମାଧ୍ୟମରେ ସେହି ପ୍ରତିମୂର୍ତ୍ତିଟିକୁ କାହିଁକି ଅପରିଷ୍କାର କରିଦିଆଯାଉଛି? କାହିଁକି ଆଜି ସୃଷ୍ଟି ହୋଇଛି ଏହି ରୁଗ୍ଣ ମାନସିକତା? କ'ଣ ସେହି ଜାଗାରେ ଛିଡ଼ା ହୋଇ ପତାକା ମାରିଥିବା ବ୍ୟକ୍ତିମାନେ କ'ଣ ଜାଣିପାରୁନାହାନ୍ତି ମୋହନ ଦାସ ସବୁ ଜାତି ଦଳ ଧର୍ମ ନିର୍ବିଶେଷରେ ସବୁଠାରୁ ଉଚ୍ଚ ନେତା ଥିଲେ? କାହିଁକି ମହାପୁରୁଷମାନଙ୍କୁ ଗୋଟିଏ ଦଳୀୟ ପତାକା ମଧ୍ୟରେ ସେମାନଙ୍କୁ ଆଚ୍ଛାଦିତ କରିଦିଆଯାଉଛି? ଯେଉଁ ମହାପୁରୁଷମାନେ ଏତେ ତ୍ୟାଗ କଲେ, ଆମେ କ'ଣ ସେହି ମହାପୁରୁଷମାନଙ୍କୁ ଟିକେ ସମ୍ମାନ ଦେଇପାରିବା ନାହିଁ? ସେହି ମହାପୁରୁଷମାନଙ୍କୁ ଆଜି ସମ୍ମାନ ଦିଆଯାଉ ନାହିଁ, କିନ୍ତୁ ସେହି ଜାଗାରେ ସେମାନଙ୍କର ପ୍ରତିମୂର୍ତ୍ତିକୁ ଅପରିଷ୍କାର କରିଦିଆଯାଉଛି, ତାଙ୍କୁ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଦିଆଯାଉଛି ଅପମାନ। ତାହେଲେ ଏଭଳି ଅପମାନକୁ କ'ଣ ନିମାପଡ଼ାର ଜନସାଧାରଣ, ନିମାପଡ଼ାର ସ୍ୱାଭିମାନୀ ଯୁବକଗଣ ଏହି ଅପମାନକୁ କ'ଣ ଦେଖି ପାରୁନାହାନ୍ତି? କ'ଣ ସେମାନଙ୍କ ମନରେ କ୍ଷୋଭ ଆସୁନାହିଁ ଏଭଳି ଦୃଶ୍ୟ ଦେଖି? ଯେଉଁ ମୋହନ ଦାସ ନିମାପଡ଼ାରେ ଅନେକ ଭଲ କାର୍ଯ୍ୟ କରିଥିଲେ, ଯାହା ଯୋଗୁଁ ତାଙ୍କୁ ଆଜି ଏଠାରେ ତାଙ୍କ ପ୍ରତିମୂର୍ତ୍ତି ରଖାଯାଇଛି, କିନ୍ତୁ କାହିଁକି ମୋହନ ଦାସକୁ ଆଜି ଏଭଳି ଅପମାନ ଦିଆଯାଉଛି? ଏହି କଥାଟି ଆଜି ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର। ନିମାପଡ଼ାର ପ୍ରତ୍ୟେକ ଜନସାଧାରଣ ଜାଣିବା ଦରକାର ଏହି ଜାଗାରେ ପୃଥିବୀର ବୃହତ ଦଳ ବୋଲି ନିଜକୁ ଘୋଷଣା କରୁଥିବା ସେହି ଦଳର ଲୋକମାନେ କାହିଁକି ଏଠାରେ ପତାକା ମାରିଲେ? କାହିଁକି ମୋହନ ଦାସକୁ ଦଳୀୟ ପତାକା ମଧ୍ୟରେ ଆଚ୍ଛାଦିତ କରିଦିଆଗଲା? ଏ କ'ଣ ମୋହନ ଦାସଙ୍କ ପାଇଁ ଅପମାନ ନୁହେଁ? ମୋହନ ଦାସକୁ ଅପମାନ କ'ଣ ନିମାପଡ଼ା ମାଟି ପାଇଁ ଅପମାନ ନୁହେଁ? ଆଜି ଯେଉଁ ମହାପୁରୁଷଙ୍କୁ ଆମେ ଏଠି ତାଙ୍କ ଦଳୀୟ ପତାକା ମାଧ୍ୟମରେ ଆମେ ତାଙ୍କୁ ଏଠି ସମ୍ପୂର୍ଣ୍ଣ ରୂପରେ ଘୋଡ଼େଇ ଦେବାକୁ ଅପଚେଷ୍ଟା କରାଯାଉଛି, ସେହି ଅପଚେଷ୍ଟାକୁ କେତେ ଦିନ ଦେଖି ଆମେ ନୀରବରେ ଚୁପ୍ ହେଇ ରହିବା? କ'ଣ ଆମ ମଧ୍ୟରେ ସେହି ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ ବା ସେହି ମହାପୁରୁଷଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆମେ କ'ଣ ତାଙ୍କୁ ସେତିକି ସମ୍ମାନ ଦେଇପାରିବା ନାହିଁ? ଚିନ୍ତା କରନ୍ତୁ ବନ୍ଧୁଗଣ, ଯଦି ଏଇଭଳି ଘଟେ ନିଶ୍ଚିନ୍ତ ଭାବରେ ସମାଜରେ ବିଶୃଙ୍ଖଳା ବଢ଼ି ଚାଲିବ, ସମାଜ ଧ୍ୱଂସ ଆଡ଼କୁ ଚାଲିଯିବ। ତେଣୁ ସମାଜ ଧ୍ୱଂସ ଆଡ଼କୁ ଯିବା ପୂର୍ବରୁ, ସମାଜ ନଷ୍ଟ ହୋଇଯିବା ପୂର୍ବରୁ ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ଏଭଳି କାର୍ଯ୍ୟକୁ ଦୃଢ଼ ଭାବରେ ନିନ୍ଦା କରନ୍ତୁ। ତାହେଲେ ହିଁ ସମାଜରେ ମଙ୍ଗଳ ହେବ, ତାହେଲେ ହିଁ ଶ୍ରେଷ୍ଠ ସମାଜ ଗଠନ ହୋଇପାରିବ। ବନ୍ଦେ ମାତରମ୍, ଜୟ ହିନ୍ଦ।